हाय सांग मैंने केमती अच्छा चलतु देखा मो हजबैंड कौन रोसे कर बैगन तो मस्त छाणी पूरा एत पतला पतला क्या फुलुनी पानी हाथ रे अच्छी छिटक देखिए कौन कहलो पानी हाथ रे अच्छी नहीं छिटक कौन आगुन कहलो फुल्लू हाँ तो मु पतला पतला दउची ना एत पतला दिले होनी से आराम से हम हाथ रे पोछिकी दियो पानी अच्छी छिटक आज होची स्पेशल बाइगन स्पेशल बैगन ମୁଁ ତ ମାଛ ଫାଛ କରିଛି ବେସର ଦେଇକି ମସ୍ତ ହେଇଛି ଆଉ ତୁମ ବାଇଗଣକୁ ବି କାଟିଦ ଜଣା ପଡ଼ିବ ଖାଇଲେ ଆଉ କ'ଣ ଚିନ୍ତାରେ ପୁରା ପଡ଼ିଗଲା କ'ଣ କହିଲେ କି ଶୁଭ ଖବର କି ଶୁଭ ଖବର ହାଁ ଭାବୁଛି ଖାଲି ଜଣା ପଡ଼ିବ କ'ଣଟା ଖବରଟା ଏତେ ବାଇଗଣ ଛାଣୁଛ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେବ ନା ଫ୍ରେଣ୍ଡମାନଙ୍କୁ ଯେତେ ବି ଅଛନ୍ତି ଖାଇବା ବାଇଗଣ ଜମା ଫୁଲିନି କେହି ଖାଇବା ପାଇଁ ଆସିବେନି କିନ୍ତୁ ବଢ଼ିଆ ଟେଷ୍ଟ ତ ତୁମେ ଭଲ ବନାଅ କିନ୍ତୁ ମୋର ଯୋଉ ବେଟରଟା ସେଇଟା କମ୍ ଅଛି ସେଥିପାଇଁ ଆଜି ଟିକେ ପତଳା ପତଳା ଦିଆ ଚାଲିଛି ଆଚ୍ଛା ଠିକ୍ ଅଛି ଖାଇଲେ ଜଣା ପଡ଼ିବ ଆଉ ଟିକେ ଟିକେ ସବୁ ଖାଇସାରିକି ଆମେ ଜଣେଇବୁ ଆଉ କେମିତି ଟେଷ୍ଟ ହେଇଛି ଆଉ ତମେ ତ